କାଠଗଡ଼ରେ ମାତିଛି ବାରହା, ନଷ୍ଟ କରୁଛି ଚାଷ ଜମି ଓ ଫସଲ, ଫଳରେ ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। ରାତି ତମାମ ହାତରେ ଠେଙ୍ଗା, ଟର୍ଚ୍ଚ ଓ ଟିଣରେ ଶବ୍ଦ କରି ବାରହାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଚାଷୀମାନଙ୍କ ସହ ଆଠଗଡ଼ର ଅର୍ଗସ ପ୍ରତିନିଧି ଆଲୋଚନା କରିଥିଲେ, ଏହାପରେ ଚୁପ୍ ବସିଥିବା ବନ ବିଭାଗର ତତ୍ପରତା ପ୍ରକାଶ କରିଥିଲା। ତେବେ ବନ ବିଭାଗ ରାତିରେ ଆସି ବାରହାକୁ ଜଗିଥିଲା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବାରହା ଭୟ କମିନାହିଁ।